ନମସ୍କାର, ଆପଣମାନେ ଶୁଣିଥିଲେ ମାଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ନିଜର ମାଆକୁ ମାଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମାଆଙ୍କୁ ମନ ଭାରି ପ୍ରଣାମ କରନ୍ତୁ। ଜୟ ମା ମଙ୍ଗଳା, ମାଆଙ୍କର ପୂଜା ଚାଲିଛି। ଜୟ ମା ମଙ୍ଗଳା, ମା ମଙ୍ଗଳାରେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କର, ସମସ୍ତଙ୍କୁ ଭଲ ରଖ। ଏବେ ମାଆଙ୍କର ପୂଜା ବିଧି ସମ୍ପୂର୍ଣ୍ଣ ହେଲା। ଯଦି ମୁଁ ଭିଡ଼ୁଥିବା ମାଆଙ୍କର ଦର୍ଶନ ଆପଣମାନଙ୍କୁ ମୁଁ କରାଇ, ଆପଣମାନେ ଯଦି ଖୁସି ହେଇଥିବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ମା ମଙ୍ଗଳା। ଆପଣମାନେ ଭଲରେ ରୁହନ୍ତୁ।